ନମସ୍କାର, ମୁଁ ଦୀପାଞ୍ଜଳି କହୁଛି। ମୁଁ ଆଜି ଆପଣମାନଙ୍କୁ ମାଛ ମୁଣ୍ଡ ଡାଲମା କେମିତି ହେବ ତା ତିଆରି କରିକି ଦେଖେଇବି। ଚାଲନ୍ତୁ, ତା କେମିତି ହେବ ଆମେ ଦେଖିବା। ମୁଁ ଏଠି ଆଳୁ କଖାରୁ କାଟି ନେଇଯାଇଛି, ମାଟି ଆଳୁ କାଟି ନେଇଛି ଆଉ ମାଛ ମୁଣ୍ଡ ଚାରିଟା ମୁଁ ନେଇଛି। ଅଦା ରସୁଣକୁ ଛେଚିକି ନେଇଛି, ଗୋଟା ତେଜପତ୍ର ଆଉ ଡାଲି ଧୋଇକି ନେଇଛି। ଏଠି ଚିକେନ୍ ମସଲା, କରି ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରି ନେଇଯାଇଛି। ଏଠି କଡ଼େଇରେ ମୁଁ ତେଲ ଦେଲି। ପ୍ରଥମେ ମୁଁ ମାଟି ଆଳୁକୁ ପକାଇ ନେଇଯିବି, ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବି। ଦେଖନ୍ତୁ, ମାଟି ଆଳୁ ଆମର ଭାଜି ହେଇଗଲାଣି। ଏବେ ମୁଁ କଖାରୁ ଆଳୁକୁ ଦେଇକି ଆ ଦେହରେ ମଧ୍ୟ ଲୁଣ ହଳଦୀ ପକାଇଦେବି ଆଉ ଭଲ ଭାବରେ ଭାଜି ନେଇକି ଟିକେ ଆ ଦେହରେ ପାଣି ଦେଇଦେବି ପୁରା ସିଝିବା ପାଇଁ। ଏଥର ଅଦା ରସୁଣ ଛେଚାକୁ ଦେଇଦେବି ଆଉ ତେଜପତ୍ରକୁ ମୁଁ ଦେଇଦେବି। ତାକୁ ଫୁଟିବା ପାଇଁ ଛାଡ଼ି। ଫୁଟିଗଲାଣି, ମୁଁ ଏଥର ଡାଲିକୁ ଆ ଦେହରେ ପକାଇ ନେଇଯିବି। ଆକୁ ଭଲ ଭାବରେ ଗୋଳେଇ ନେଇଯିବି। ଆକୁ ଭଲସେ ସିଝିବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, ଆମର ଡାଲମା ଫୁଟିଲାଣି ପୁରା। ଏମିତି ଦେଖନ୍ତୁ, ଆମର ଅଧା ସିଝା ହେଇଗଲାଣି। ଏବେ ମାଛ ମୁଣ୍ଡକୁ ମୁଁ ଟିକେ ଗୁଣ୍ଡ କରି ନେଇଯାଇଛି, ଆଉ ଦେହରେ ପକାଇ ନେଇ ଭଲ ଭାବରେ ଗୋଳେଇ ନେଇଯିବି। ଆଉ ଭଲସେ ସିଝିବା ପାଇଁ ମୁଁ ଟିକେ ଛାଡ଼ିବି। ଆ ଦେହରୁ ମଧ୍ୟ ମୁଁ ଚିକେନ୍ ମସଲା ଆଉ କରି ପାଉଡ଼ରକୁ ମଧ୍ୟ ପକାଇ ନେଇଯିବି। ଆକୁ ଭଲ ଭାବରେ ଗୋଳେଇ ନେଇକରି ମୁଁ ଘୋଡ଼େଇକିରି ସିଝିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଡାଲମା ଆମର ସିଝୁଛି। ଦେଖନ୍ତୁ, ଡାଲମା ଆମର ହେଇଗଲାଣି। ଡାଲିକି ବେଶୀ ସିଝେଇବେନି, ଗୋଟାଳିଆ ଟିକେ ରଖିବେ। ଏଠି କଡ଼େଇରେ ମୁଁ ତେଲ ନେଲି, ଅଳ୍ପ ତେଲ, ଶୁଖିଲା ଲଙ୍କା ଆଉ ଜିରା ପକାଇକି ଫୁଟେଇକି ଆଉ ଛୁଙ୍କ ମାରିଦେଲି। ଆକୁ ଭଲ ଭାବରେ ମୁଁ ଗୋଳେଇ ନେଇଯିବି। ତାପରେ ରଖିଥିବା ଜିରା ଲଙ୍କା ଭାଜି ଜିରା ଲଙ୍କା ଗୁଣ୍ଡକୁ ମୁଁ ଆ ଦେହରେ ଦେଇଦେବି। ମୁଁ ଆ ଦେହରେ ଅଳ୍ପ ଗରମ ମସଲା ମଧ୍ୟ ପକାଇ ନେଇଯିବି। ତାକୁ ଭଲ ଭାବରେ ଗୋଳେଇ ନେଇଯିବି। ଦେଖନ୍ତୁ, ମାଛ ଡାଲମା ଆମର ହେଇଗଲାଣି। ଦେଖନ୍ତୁ, ଗରମା ଗରମ ମାଛ ଡାଲମା ହେଇଗଲାଣି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି।